ସାହାରପଡ଼ା କନିଷ୍ଠ ଯନ୍ତ୍ରୀ ଜିତୁମୋହନ ଟୁଡୁଙ୍କ ବେନିୟମ ବଦଳି କାହା ସ୍ୱାର୍ଥରେ। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବଦଳି ହୋଇଥିବା PDDRDA ଉଦ୍ଧବ ମାଝି ଜିଲ୍ଲାର 37 ଜଣ ଜେଇ ଓ 12 ଜଣ GPTAଙ୍କ ବଦଳି କରିଥିଲେ। ତେବେ କେଉଁ ଆଧାର ଓ ନିୟମରେ ବଦଳି କଲେ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ସଦର ଏମ୍ଏଲ୍ଏ ମୋହନ ଚରଣ ମାଝି। ଏଠାରେ ସୂଚନାଯୋଗ୍ୟ ଯେ ସାହାରପଡ଼ା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଜିତୁମୋହନ ଟୁଡୁ 2019 ଡିସେମ୍ବର ମାସରେ ହରିଚନ୍ଦପୁର ବ୍ଲକରୁ ବଦଳି ହୋଇ ସାହାରପଡ଼ା ବ୍ଲକରେ ଯୋଗ ଦେଇଥିଲେ। ବଦଳିର 2 ବର୍ଷ ମଧ୍ୟ ପୁରିନି, ତାଙ୍କୁ ଆନନ୍ଦପୁରକୁ ବଦଳି ହୋଇଛି। ତାଙ୍କୁ କୁଜିନେତାଙ୍କ କଥାରେ ପଡ଼ି ପାଟଣା ବିଧାୟକ ଜଗନ୍ନାଥ ନାୟକ ବଦଳି କରିଥିବା ଚର୍ଚ୍ଚା ହେଉଛି। ଜେଇ ଜିତୁମୋହନ ଟୁଡୁ ସାହାରପଡ଼ା ଗଣ୍ଡବେଡ଼ା ଶିଲିପଦା ପଞ୍ଚାୟତ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ଉକ୍ତ ପଞ୍ଚାୟତରେ କାର୍ଯ୍ୟ ହେଉଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଇଛି। କାହିଁକି ଜଣେ ସଚ୍ଚୋଟ ଜେଇଙ୍କୁ ରାଜନୈତିକ ଚାପରେ ମାତ୍ର 2 ବର୍ଷ ନ ପୂରୁଣୁ ବଦଳି ହେଲା ତାହା ତଦନ୍ତ ସାପେକ୍ଷ। ଏଣୁ ଜିଲ୍ଲାପାଳ ଜେଇ ଶ୍ରୀ ଟୁଡୁଙ୍କ ବଦଳି ବାତିଲ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।